ଆଜି ଆମେ କରିବାକୁ ଯାଉଛୁ ସୁଜିରେ ଗୁପଚୁପ୍। ଏଠି ମୁଁ ସୁଜିକୁ ପାଣିରେ ଭିଜେଇ ରଖିଛି ଏବଂ ଖଟା ପାଣି କରିବା ପାଇଁ ଏଠି ମୁଁ ନେଇଛି ତେନ୍ତୁଳି ମଣ୍ଡ, ପୁଦିନା ପତ୍ର, ଆମଚୁର ପାଉଡ଼ର, ଚିଲି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ମିକ୍ସ କରିଦେବୁ। ମୋ ପାଖରେ ଅଛି କିଛି ଭଜା ଜିରା, ତାକୁ ମୁଁ ଗୁଣ୍ଡ କରିଦେବି। ଆଳୁ ଚଖା ପ୍ରସ୍ତୁତ କରିବା ପାଇଁ ଏଠି ନେଇଛି ମୁଁ କିଛି ପିଆଜ, ଏଠି ମୁଁ ନେଇଛି କିଛି ସିଝା ମଟର ଏବଂ ବୁଟ। ଆଡ଼୍ କରିଦେଉଛି ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବି। ଏବେ ଖଟା ପାଣିରେ ଜିରା ଗୁଣ୍ଡକୁ ଆଡ଼୍ କରିଦେବି। ସୁଜିକୁ ପାଣିରେ ଘଣ୍ଟେ ଭିଜାଇ ରଖିଥିଲି ଏବଂ ଏବେ ସୁଜିର ଡୋକୁ ବନେଇବି। ଏହା ଧ୍ୟାନ ଦେଇଥିବେ ଯେମିତି ହାତରେ ନ ଲାଗେ। ଦେଖନ୍ତୁ, ମୁଁ ଏବେ ଏହାକୁ ଫ୍ରାଏ କରିଦେଉଛି। ସୁଜିର ଗୁପଚୁପ୍ କେମିତି ଭଲ ଭାବରେ ଫୁଲିଛି ଦେଖନ୍ତୁ। ଆପଣ ମଧ୍ୟ ନିଜ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ଦୋକାନ ଷ୍ଟାଇଲର ଗୁପଚୁପ୍ ତ ତିଆରି ହୋଇସାରିଛି। ଏବେ ଏହାର ଶବ୍ଦ ନିଜେ ଆପଣମାନେ ଶୁଣନ୍ତୁ। ଏବେ ଆସିଗଲା ସମୟ ଟେଷ୍ଟ କରି ଆପଣମାନଙ୍କୁ ବତାଇବାର। ମୋତେ ତ ଗୁପଚୁପ୍ ଲାଗିଲା ପୁରା ମସ୍ତ। ଆପଣମାନେ ନିଜ ଘରେ ନିଶ୍ଚୟ ତିଆରି କରନ୍ତୁ ଏବଂ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ କୁହନ୍ତୁ।